ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବସନ୍ତ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ବୋଲି କୁହନ୍ତି। ତ ଆଜି ମୁଁ ବାହାରି ଗଲି ଆମର ଇନଷ୍ଟିଚ୍ୟୁଟ୍କୁ। ତ ଯେହେତୁ ସେ ପୂଜାରେ ବସିଛନ୍ତି, ତ ଆସିପାରିଲେନି, ତାଙ୍କ ଫ୍ରେଣ୍ଡକୁ ପଠାଇଥିଲେ। ତ ମୁଁ ଗଲି ଆଉ ଏଠି ଆସିବା ବେଳକୁ ଦେଖିଲି ତ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାନି ଆଉ ଏଠି ମାମୁଁ ପୂଜା କରୁଛନ୍ତି ଆଉ ଇଏ ବି ଭାଇ ବସିଛନ୍ତି ପୂଜାରେ। ସେଥିପାଇଁ ମୋତେ ଆଣିବା ପାଇଁ ଯାଇପାରିଲିନି। ଆଉ ଏଠି ପୂଜା ସରିଲା ପରେ ଆମେ ଖିଆଖୁଇ ଆରମ୍ଭ କରିଦେଲୁ, ମାନେ ଭୋଗ ଖାଇଲୁ। ତ ଖାଇକି ଆମେ ବାଲେଶ୍ୱର ବାହାରିଗଲୁ। କ'ଣ ପାଇଁ ଗଲୁ ସେଠି ଦେଖନ୍ତୁ। ସରସ୍ୱତୀ ପୂଜା ବହୁତ ଭଲରେ ଭଲରେ କଟିଲା। ଏବେ ଆମେ ବାହାରିବା ସରସ୍ୱତୀ ଦର୍ଶନରେ। ରାହୁଲ, ଆପଣ କୁହନ୍ତୁ କିଛି। ବାଲେଶ୍ୱର ଯିବି। ବାଲେଶ୍ୱର। ତମେ କୋଉଠି ଯିବ କହିଲ? କାର୍ କିଣିଯିବା। ମୁଁ ସରସ୍ୱତୀ ଦର୍ଶନ କରିବା ଆଜି। ଗୋଟେ କାର୍ କିଣିଛୁ, ଟାଟା ନେକ୍ସନ୍। କୋଉଠିକି ଯିବ? ବାଲେଶ୍ୱର। ଯିବନି କୋଉଠିକି? ସରିଛି ନା? ହଁ, ଏଇ ଗୋଟେ ହିଁ ପକେଇବ ତ, ନିଅ। ତମ ଚୁଡ଼ା କାଢ଼ ଗଲା। ଚୁଡ଼ା ଆଉ ଏସିଡ଼ ହବ। ଖାଉଛ କେମିତି ସେଟା ଦେଖଉଛି। କୁଆଡ଼େ ଯିବ କି? ନା, ଯିବି କୁଆଡ଼େ? ଆଉ ତମେ ସଂକଳ୍ପରେ ବସିଥିଲ ନା? ହୁଁ। ସଂକଳ୍ପ ତ ମୁଁ ଏଇ ଯୋଉ ଘଟ ଉଠାନ୍ତି କୁହନ୍ତି, ଯାଇ ଗଡ଼ିଆରେ ବୁଡ଼ନ୍ତି। ନା। ତମେ ନା। ବୁଡ଼ିଛ ନା? ଆମର ଫଟୋ ଏଇଠି, ଫଟୋ ଏଠି କେଇଠି? ଏ ଯେ ଆମେ ଛୋଟବେଳେ ସ୍କୁଲରେ ଗଲେ ଯେ ଯାଇକି ଗଡ଼ିଆରେ ବୁଡ଼ିକି ଯେମିତି ଯାତ୍ରା କରନ୍ତି। ମୁଁ କରିଛି ଯାତ୍ରା। ଘଟ ହାଏ ଯାଇକି ସେ ମୁଣ୍ଡ କିଏ ଏତେ ଯାତ୍ରା ଏଇଠି। ଯାତ୍ରା ନା ଢକ। ସେ ଆଡମ୍ବର ପୂର୍ଣ୍ଣ। ଠକର। ଆଡମ୍ବର ପୂର୍ଣ୍ଣ। ଉଦା ହେଇଥିବ, ଗାଧେଇତେ ପଡ଼ିବ। ସେଠି କିରଣ ପଳେଇଗଲା। ହଉ, ଏଇ ତ ହେଇଛି। ରାମୁଜା, ହଁ, ଉଠେଇଦିଅ ତାପରେ। ତମେ ଯାଉନ, ମୁଁ ଉଠଉଛି। ମୁଁ ସେଇଠି ଦଉଛି, ମାନେ ମୋବାଇଲଟା ଦଉଛି ତାପରେ। ତମ ଅର୍ଡର। ହଁ। ତାଙ୍କର ଇଏରେ ଉଠଉଛି। ହଉ, ମୋଟା ତାଟା ଯେତେଟା ପାରୁଛ ଉଠେଇଦିଅ, ଯେତେଟା ପାରୁଛ ଉଠେଇଦିଅ, ପଡ଼ିବ, ଯେତେଟା ପାରୁଛ ଉଠେଇଦିଅ। ଏଠି ଫଟୋ ସୁଟ୍ କରିକି ବାହାରି ଗଲୁ ବାଲେଶ୍ୱର ଅଭିମୁଖେ। ସେଠି ପହଞ୍ଚିଲା ପରେ ଆଗେ ପେଟ ପୂଜା କରିଦେଲୁ। ତ ପହଞ୍ଚିଗଲୁ ଆମର ଫେଭରାଇଟ୍ ହୋଟେଲ ଝାଡ଼େଶ୍ୱର। ତ ଏଠି ଯେତେବେଳେ ଆମେ ବିନା ପିଆଜ ରସୁଣ ଯାହା ବି ଖାଏ, ବିନା ପିଆଜ ରସୁଣ ଖାଏ କି ପିଆଜ ରସୁଣର ଖାଏ, କିନ୍ତୁ ପିଆଜ ରସୁଣ ତ ଏଠି ମିଳେନି, ବିନା ପିଆଜ ରସୁଣ ମିଳେ। କିନ୍ତୁ ଏଇଠି ଆମର ଫେଭରାଇଟ୍ ପ୍ଲେସ୍, ତ ଆସିକି ଏଇଠି ଖାଉ। କିନ୍ତୁ ଆଜି ମନ ଦୁଃଖ ହେଇଗଲା ଯେ ତ ଖାଇବା ସବୁ କିଛି ବେକାର ଥିଲା। ଏତେ ଭଲ ଖାଇବା ପାଇଁ ଦିଅନ୍ତି, ଯେହେତୁ ଆଜି ଭିଡ଼ ପାଇଁ ବୋଧେ କ'ଣ ପାଇଁ ଖରାପ ହେଇଛି, ତ ଭଲ ହେଇନଥିଲା ଖାଇବା ଆଉ ମନ ଦୁଃଖ ହେଇଗଲା। ସବୁବେଳେ ସମାନ ନୁହଁ ନା, କେତେବେଳେ ଆମେ ବି ନିଜେ ରୋଷେଇ କରତେ କରତେ କେତେବେଳେ ବି ଆମର ବି ଖରାପ ହେଇଯାଉଛି। ତ ସେଇଭଳିଆ ମାନିକି ଖାଇନେଲୁ। ଆଉ ସିଏ ସବୁ ଖାଇଦେଲେ, ମୁଁ କିନ୍ତୁ ଖାଇପାରିଲିନି, ଛାଡ଼ିଦେଲି। ତାପରେ ଏଠି ସରିଲା ପରେ ମେନ୍ କ'ଣ ପାଇଁ ଆସିଥିଲୁ ସେଇଟା ଆଗକୁ ଦେଖିବେ। ପ୍ଲେନ୍ ରାଇସ୍। ମୋର ନର୍ମାଲ ରାଇସ୍ ହେଲେ ଚଳିବ। ତୁମର କ'ଣ, ବିରିୟାନୀ? ମତେ ବିରିୟାନୀ, ଭେଜ୍ ବିରିୟାନୀ। ଯେହେତୁ ଖାଇବା ଭଲ ଲାଗିଲାନି, ସେଥିପାଇଁ ପୁଣି ଆଉ ଥରେ ମସରୁମ୍ ଚିଲ୍ଲି ଅର୍ଡ଼ର କଲୁ। ତ ସେଇଟା ଭଲ ବନେଇଥିଲେ, ତ ତାକୁ ହିଁ ଲଗେଇକି ଖାଇଲୁ। ଆଉ ରାଇତାଟା ବି ଭଲ ବନେଇଥିଲେ, କିନ୍ତୁ ବିରିୟାନୀରେ ବି ଟେଷ୍ଟ ନାହିଁ କି ପ୍ଲେନ୍ ରାଇସ୍ରେ ଯେଉଁ ଭଜା କ'ଣ, ଡାଲି କ'ଣ, ଖଟା କ'ଣ, ଯାହା ଯାହା ବି ତରକାରୀ ଦେଇଥିଲେ, ସେଥିରେ ବି କିଛି ଟେଷ୍ଟ ନଥିଲା। ତ ଖାଇଲୁ ସେମିତି ଆଉ। ମୋର ପ୍ଲେନ୍ ରାଇସ୍, ମୋର ସାଧା ଭାତ, ତାଙ୍କର ବିରିୟାନୀ। ବିରିୟାନୀ ଲଭର। ଗରମ ହେଇଛି। ବାସ୍, ଏଇଥିପାଇଁ ଆସିଥିଲୁ ଆମେ। ଏଇଠି ପାଇଲେ। ତ ଏଠି ହେଉଛି ମୂର୍ତ୍ତି ବନା ହେଉଛି ସୋର ପାଖାପାଖିରେ। ତ ଏଇ ଏଠି ଆମେ କାମ ପାଇଁ ଆସିଥିଲୁ ମା ଆମେ। ଲକ୍ଷ୍ମୀଙ୍କ ମୂର୍ତ୍ତି ଦେଖିବା ପାଇଁ ଆସିଥିଲୁ। ଏଇ ଶିବଲିଙ୍ଗ ତ ହେଉଛି ହ୍ୱାଇଟ୍ର। ଦେଖନ୍ତୁ, ଗୋଟେ ଗୋଟେ ମୂର୍ତ୍ତି ନେବା। ତ କେଉଁଟା ଭଲ ଲାଗିଲା କି ନାହିଁ, ସେମିତି ତ ସେ ବନେଇ ନାହାନ୍ତି, ଖାଲି ଗୋଟେ ସାମ୍ପଲ୍ ଦେଖେଇଲେ। ତାଙ୍କର ସେଇଟା କ'ଣ ଖରାପ ହେଇଛି। ଚାରିଟା ଏଇଟା ଗୋଟେ କିଏ ଅର୍ଡ଼ର ଦେଇଛନ୍ତି ବୋଧେ ହାତ ନା? ବନେଇବା କଥା, ସେ ଦୁଇଟା ହାତ ବନେଇଛନ୍ତି, ସେଇଥିପାଇଁ ସେଇଟା ରହିଛି। ସାମ୍ପଲ୍ ଖାଲି ଦେଖେଇଲେ ଆଉ ତାପରେ ଆମେ ଅର୍ଡ଼ର ଦେଇକି ଆସିଲୁ ଯେ ମୂର୍ତ୍ତି ନେବୁ ବୋଲି। ଏଇ କାମ ତ ପାଇଁ ଏଇଠୁ ଆମେ ହେଇକି ଆସିଥିଲୁ। ତାପରେ ଘରକୁ ପଳେଇ ଗଲୁ। ଏଇ ପାଇଁ ଆମେ ଆସିଥିଲୁ। ଅର୍ଡ଼ର ଦେବା ଆସିଥିଲେ ଆମେ ଆଗରୁ ଥରେ, 5-6 ମାସ ପୂର୍ବରୁ। ହଁ, ଏଇ ହଁ, ଆସିଥିଲେ। ଆସିଥିଲେ ଆମେ ଥରେ ଦେଖିବା ପାଇଁ। ଭୁଲ ହେଇଗଲା ମାନେ ସେଟା ନଷ୍ଟ ହେଲା ତ? ହଁ, ନଷ୍ଟ ହବ। ଇରେ ବାବାରେ। ଦେଖିଥିଲେ ଆସିକି। ଜଲ୍ଦବାଜିର କାମଟା ହେଲା ନା ଟିକେ। ହୁଁ ହୁଁ ଭଲ ଲାଗେ। ଭୁଲ ବୋଲିକି ଏଇ ଯୋଉ ଚାରିଟା ହାତ ତାଙ୍କର ରହିବା କଥା, ମୁଁ କରିଦେଇଛି ଦୁଇଟା ହାତ। ଆଉ ଅନ୍ୟ ମନସ୍କର କାଟି ଦେଇକି କରିଦେବି। ହୁଁ ହୁଁ ଭଲ ଲାଗିବ। ହଉ, କ'ଣ କେମିତି ଆପଣ